ପଶୁ ହେଲେ ବି ଭରି ରହିଛି ମାଆର ମମତା। ଗୋଟେ ମାଆର ମମତା ବୁଝିନି କିଏ ପର କିଏ ଆପଣାର। ତେବେ ଏହି ମା କୁକୁରଟି ନିଜ ଛୁଆ ସହିତ ଦୁଇଟି ଛେଳି ଛୁଆକୁ ନିଜର ସ୍ତନ୍ୟପାନ କରାଉଛି। ଦେଖନ୍ତୁ ଏହି ଭିଡ଼ିଓ। ଏପରି କିଛି ହୃଦୟକୁ ଛୁଇଁଲା ପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ମଧୁପୁର ଗାଁରେ। କଥାରେ ଅଛି, ମାଆର ମମତା ଆଗରେ ଦୁନିଆର ସବୁ ଜିନିଷ ତୁଚ୍ଛ ପାଲଟିଯାଏ। ମା ମମତା ବାଣ୍ଟିଲା ବେଳେ କାହାକୁ ପର କି କାହାକୁ ଆପଣାର ବାଛ ବିଚାର କରେ। ତେବେ ରାଇରଙ୍ଗପୁରର ଏହି ଦୃଶ୍ୟ ଦେଖିଲେ ଲାଗିବ ଯେ ସତରେ ମା ହେଉଛି ଦୟାମୟୀ, କରୁଣାମୟୀ ଓ ମମତାମୟୀ। ତିନି ଦିନ ପୂର୍ବରୁ ଛେଳି ଛୁଆ ମା ମରିଯାଇଥିବା ବେଳେ ଗୋଟିଏ କୁକୁର ମାଆଟି ଛେଳି ଛୁଆ ଦୁଇଟିଙ୍କୁ କ୍ଷୀର ପିଆଉଛି। ସେ ପୁଣି କୁକୁର ଛୁଆ ସହିତ ମିଶିକି ଏକା ସାଙ୍ଗରେ କୁକୁରର ସ୍ତନ୍ୟପାନ କରୁଛନ୍ତି। ତେବେ କୁକୁରର ମମତା ଓ ଛେଳି ଛୁଆର ସ୍ତନ୍ୟପାନର ଏହି ଦୃଶ୍ୟ ଏବେ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଓଟିଭି।